ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ଭଲ ଅଛି। ତ ଆଜି ଆମେ ଯାଉଛେ, ଆଜି ଶିବରାତ୍ରି ତ ବଜାର ଯାଉଛେ ପୂଜା କରିବା ପାଇଁ। ଟାଇମ୍ ବି ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, 10ଟା ହେଇଗଲାଣି। ତ ଏବେ ଚାଲିଛେ ବଜାର ମାନେ ପଡ଼ିଆ ପାଖରେ। ତ ଚାଲନ୍ତୁ ଦେଖେଇବା କେପଟେ ଯାଉଛେ। ତ ଏବେ ଚାଲିଛେ ବାଟରେ, ଆଉ ଜେଜେମା ବି ଆସୁଛନ୍ତି। ସେ ପଛରେ ହେଇଯାଇଛି, ତାର ଗୋଡ଼ କାଟି ଯାଇଥିଲେ ନା, ଆଉ ସେଥିପାଇଁ ସେ ପଛରେ ଅଛନ୍ତି। ଆମେ ଏଇ ଫୁଲ ଯେ ନୁହଁ କହୁଛନ୍ତି, ଏଇ ଫୁଲ ଗା ନେବେ। ଏଇ ଫୁଲ, ଏଇ ଫୁଲ ଜାଗର ଯେମାନେ ଜଣାନ୍ତି ସେମାନେ ନେଇଯାଆନ୍ତି, ପୂଜା ପାଇଁ ନୁହଁ। ପୂଜା ପାଇଁ ଏଠି କାଇଁ ଦିଶୁ ନାହିଁ ନା କ'ଣ? ସେଠି ଜେଜେମା ଚାଲିଛନ୍ତି। ହା, ସେଠି ଆଗେ ଗଲେ ପୁରା ବିଲ ବିଲ ଦେଇ କୁଆଡ଼େ ଦେଇକି ବାହାରି ଆସିଲେ। ରନା ଗୁଗୁଲ ଏରେ ଜେଜେମା ଆଉ ଯାଉଛି ଏବେ। ଜେଜେମା ପଛରେ ଥିଲେ ହେଲେ ଆଗେଇ ଗଲା ଆମଠୁ, ବିଲ ବିଲ ଦେଇକି ଚାଲି ଆସିଲେ। କେହି ଗୋଟେ ଗୁହ ବଣ ଦେଖି ବୋଧେ ନା ଭଲ ରାସ୍ତା, ସେ ଚାଲି ପାରୁନାହାନ୍ତି ବୋଲି ଆମେ ଆଗେଇ ଗଲେ ନା, ସେ ସେଥିପାଇଁ ବିଲରେ ରାଗ ଦେଇକି ପଳେଇ ଆସିଲା। ଆଗରୁ ପୁରା ଆମର ଉଠିଲେ, ଆଉ ବଜାର ପହଞ୍ଚିନେ ଏବେ। ବଜାର ପହଞ୍ଚିଲେ ପୁଣି ସେଠି ଫଳ ଗୁଡ଼ା କିଣିବା ପାଇଁ ପଡ଼ିବ। ଜେଜେମା ହେଲେ ନେଇଯାଉଛନ୍ତି, ଆମର ଖାଲି ଫୁଲ ହିଁ ନେଇଯାଉଛେ। ଏଇଟା ଗୋଟେ ପଡ଼ିଆ, ସେପଟେ ଗୋଟେ ପଡ଼ିଆ ପଡ଼ିଦେ ପାରି ଦେଇଥିଲେ। ଏଇଟା ହେଉଛି ଆମର କ'ଣ ତୁଳସୀ ଚଉର ପଡ଼ିଆ ନା କ'ଣ କୁହନ୍ତି। ଏପର୍ଯ୍ୟନ୍ତ ବଜାର ବି ପହଞ୍ଚିନେ ଆମେ। ଆଉ ସେପଟେ କୋଚିଂ କ୍ଲାସ୍ ହୁଏ ନା, ଏଇ ପୁରୁଣା ପୁରୁଣା ଦେଖାଯାଉଛି, କୋଚିଂ ହୁଏ ସେଇଠି, କୋଚିଂ ହୁଏ। ଘରଟା ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି, ପୁରା ଜଳୁଛି ବି ଦୂରିଆରୁ ହିଁ। ଆଉ ଏଇଟା ଡେଲି ମାର୍କେଟ ପହଞ୍ଚିଗଲେ, ଏଠି ମାନେ ଡେଲି ହିଁ ହାଟ ବସେ ପ୍ରତିଦିନ, ସକାଳେ ବସା ଯାଏନି ନା, ନା ସଞ୍ଜବେଳେ ବସନ୍ତି, ସକାଳେ ସକାଳେ ଏଇଭଳି ବସିଛି। ସେପଟେ ନୂଆ ଷ୍ଟେସନ ବନେଇଲେ, ପୁରା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା। ଏସବୁ ଅଶୁଭ କରିଦେବ ଏ ବୁଲି। ଚଲଉଛନ୍ତି ଝିଅମାନେ, ମୋ ବାପା କିଏ ଏତେ ଶିଖେଇ। ଏଇଟା ହେଉଛି ପୁରୁଣା ଷ୍ଟେସନ, ଟ୍ରେନ୍ ଷ୍ଟେସନ ବେନ୍ଦ୍ରାସି। ଟିକେ ଫଟୋ ଉଠେଇବ, ମସ୍ତ ଲାଗିବ ନା ଏ ମେଥଡ଼ ଲେଖା ହେଇଛି। ଏଇଟା ହେଉଛି ବେତନ ଷ୍ଟେସନ, ଦେଖିପାରୁଥିବେ ଏ ଟ୍ରେନ୍ ରାସ୍ତା। ଏଇଟା ଷ୍ଟେସନଟା ଏଠି ଏବେ ଦେଖିପାରୁଥିବେ, ଗଛ ମୂଳରେ ବସିଛେ ମାନେ ପୂଜାରେ ଫେରି ଆସିଲେ। ଆଉ ଏଇ ଥଣ୍ଡା ତାମସ ମାନେ ଖରାରେ ଦେଇଛି ନା, ଆଉ ଶସ ବି ଲାଗିଲାଣି ପାଣି, ତ ସେଇଥିପାଇଁ କିଣି ଆଣିଲେ ଦୋକାନର। ଏବେକୁ ପିଇବା ସମସ୍ତେ, ହେଇକି ଜେଜେମା ତ ବିଲ୍ ଏଇଠି ବସିଛନ୍ତି। କୁଆଡ଼େ ଗଲେ ଜେଜେମା, ଖରାରେ ଥକି ଗଲେ ନା ଚାଲି ଚାଲି। ସେତିକି ଫୁଲିଛି ଏଇନା ମଦ।
ଜନ୍ତୁ କେ ଖାଇବେ ଥଣ୍ଡା ଖରା ଖରା ପାଗରେ ପ୍ରବଳ ଖରା ବାଜୁଛି ଜେଜେମା ହସାଇ ଦେଉଛନ୍ତି ଖାଉ ପିଉଛେ ନା ଆଉ ଟିକେ ପିଇବ ନା ଜେଜେମା ଟିକେ ପିଇବ କେତେ ସାରା ଟିକେ ରକମ ପିଅନି ମୋତେ ଟିକେ ରଖିଦେବ ଉପରୁ ଢାଳ ରନା ମୋତେ ଜେଜେମାଙ୍କୁ ଟିକେ ଦେଖିପାରୁଛ କେମିତି ପିଉଛନ୍ତି ମୋତେ ଭାରି ହଜି ଯାଉଛି ଆମ ଦୁଇ ଜଣକୁ ଆମକୁ ମାନେ ନାତି କରିଛନ୍ତି ନା ନାତୁଣୀ କରିଛନ୍ତି ନାତି ନୁହଁ ନାତୁଣୀ କରିଛନ୍ତି ଆଉ ହସାଇ ଦେଉଛନ୍ତି ଖାଲି ଗରମ ହେଇଗଲାଣି ଟିକେ କଷି ମାନେ ପିତା ପିତା କରିକି ଲାଗୁଛି ଆରେ ନବ ଏବେ ଟିକେ ଶାନ୍ତି ନାଇଁଗଲା ପିଲା ସରିଗଲା ଏବେ ପୁଣି ଚାଲିବା ଆଗକୁ ବଢ଼ିବା ଦେଖିବେ ଗୋଟେ ଖାଉଛନ୍ତି ମାନେ ଜେଜେମାଙ୍କୁ ଦେଖୁଛି ଓଲଟା ପଟେ ଶାଢ଼ୀ ପିନ୍ଧିଛନ୍ତି ପରିକା ଦିଶୁଛି ଆଉ ଦେଖୁପାରୁଥିବେ କେମିତି ଖରା ହେଇଛି ପୁରା ଧଳା ହିଁ ଦିଶୁଛି ପୁରା ଖରାରେ ଏତେ ଜୋରରେ ଖରା ବାଜୁଛି ତାହେଲେ ସାଙ୍ଗମାନେ ଆସିକି ତ ଆପଣମାନଙ୍କୁ ଦେଖେଇ ପାରିଲେନି ଆଉ କ'ଣ ସବୁ ହେଲା ବୋଲି ଆଉ ଆସିକି ଟିକେ ଭୋଗ ଟିକେ କରିଲି ତ ସେଥିପାଇଁ ଦେଖେଇ ପାରିଲିନି ଫୋନ୍ଟା ତ ଆସିକି ଭୋଗ କଲି ଏଠି ବାଣ୍ଟିକିବାକୁ ଗଲି ଗାଁକୁ ତ ଗାଁରେ ଦେଇ ରଖିଲି ଆଉ ସମୟ ଦେଇପାରିଲିନି ଆଉ କରି ପାରିଲିନି ବୁଢ଼ାଟି ତାହେଲେ ରାସ୍ତା ତ ଠିକ୍ ସେ ବି ଦେଖେଇ ପାରିଲିନି ମାନେ ଆସିଲା ବେଳେ ଡଲା ପୁଣି ଏପଟେ ଏକ୍ସଟ୍ରା ଭୋଗ ରଖିଥିଲି ମାନେ ସେଗୁଡ଼ା କଟା ହେଇଥିଲାନି ଆଉ ଧୀରେ ଧୀରେ ଦୁଇଟା ଧରୁଛି ଆଉ ଫୋନ୍ଟା ଧରିପାରିଲିନି ଆଉ ଦେଖେଇ ପାରିଲିନି ମନ୍ଦିର ବି ଗଲେ ଏଇଠି ଗଲେ ସେଇଟା ବି ଦେଖେଇ ପାରିଲିନି ତାହେଲେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ତାହେଲେ ରହୁଛି ବାଏ ବାଏ ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ